ଜୟ ଗୁରୁ। 21 ଅକ୍ଟୋବର 1958 ଜଣେ ଭଦ୍ରଲୋକ ପରମପ୍ରମା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସାମ୍ନାରେ ବସି ପ୍ରଶ୍ନ ପଚାରୁଛନ୍ତି, ମୁଁ ଈଶ୍ୱରଙ୍କଠାରେ ବିଶ୍ୱାସ କରି କାମ କରେ ଅଥଚ ଠିକ୍ ଭାବେ ଫଳ ପାଏ ନା। ସେ ଶ୍ରୀ ଠାକୁର କହୁଛନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ କରି କାମ କରିଲେ କାମଟା କରିବା ଦରକାର ଥରଲି ଆଣ୍ଡ ଆକ୍ୟୁରେଟଲି, ପୂର୍ଣ୍ଣାଙ୍ଗ ଏବଂ ନିର୍ଭୁଲ ଭାବରେ, କାରଣ ଈଶ୍ୱର ସ୍ୱୟଂ ଥରୋ ଆଣ୍ଡ ଆକ୍ୟୁରେଟ, ପୂର୍ଣ୍ଣ ଏବଂ ଭ୍ରାନ୍ତିହୀନ। ସେ ପ୍ରଶ୍ନ କରୁଛନ୍ତି, ମୁଁ ତ ମନେକରେ ଆକ୍ୟୁରେଟଲି ବା ନିର୍ଭୁଲ ଭାବେ କାମ କରୁଛି। ସେ ଶ୍ରୀ ଠାକୁର କହିଲେ, ଏହା ତ ମାଥମେଟିକ୍ସ ବା ଅଙ୍କ ଭଳି, ଆକ୍ୟୁରେଟଲି ବା ନିର୍ଭୁଲ ଭାବେ କଲେ ଫଳ ମିଳିବ ହିଁ। କାମ କରିବାକୁ ଗଲେ ପ୍ରଥମେ ପ୍ରଥମେ ଭୁଲ ହୁଏ, ତାପରେ କରି କରି ହିଁ ଠିକ୍ ହୋଇଯାଏ, ଫଳ ବି ମିଳିଯାଏ। ଭଦ୍ରଲୋକ ଜଣଙ୍କ ପ୍ରଶ୍ନ କରୁଛନ୍ତି, କାମ କରି ଫଳ ନ ପାଇଲେ ବିଶ୍ୱାସ ରହେ ନା। ସେ ଶ୍ରୀ ଠାକୁର କହିଲେ, ଈଶ୍ୱରଙ୍କ ଉପରେ ମୋର ବିଶ୍ୱାସ ଥାଉ ବା ନଥାଉ ସେଥିରେ ଈଶ୍ୱରଙ୍କର କିଛି ଯାଏ ଆସେ ନା, ବିଶ୍ୱାସ ରହିଲେ ମୋର ହିଁ ଲାଭ। ଆଉ ବିଶ୍ୱାସ ମାନେ ଗୋଟିଏ ଇଣ୍ଡୋଲେଣ୍ଟ କନଭିକ୍ସନ୍ ବା ଅଳସ ପ୍ରତ୍ୟୟ ନୁହେଁ, ବରଂ ଆକ୍ଟିଭ ଏନର୍ଜେଟିକ୍ ଭଲ୍ୟୁସନ୍ ବା ସକ୍ରିୟ ଉଦ୍ୟମୀ ଇଚ୍ଛାଶକ୍ତି। ଭଦ୍ରଲୋକ ଜଣଙ୍କ ପ୍ରଶ୍ନ କରୁଛନ୍ତି, ମୁଁ ବିଶ୍ୱାସ କରେ ଈଶ୍ୱର ଜଣେ ଅଛନ୍ତି। ସେ ଶ୍ରୀ ଠାକୁର କହୁଛନ୍ତି, ଫେଥ୍ ବା ବିଶ୍ୱାସ ସଙ୍ଗେ ହିଁ ଅଛି ଲଭ୍ ବା ଭଲ ପାଇବା। ତାଙ୍କୁ ଯଦି ମୁଁ ଭଲ ହିଁ ପାଏ ତାହେଲେ ଭଲ ପାଇଲେ ଯେପରି ଭାବେ ଚଳିବା ଦରକାର ସେହିପରି ଭାବେ ମୁଁ ଚଳିବି ହିଁ, ତାଙ୍କର ପ୍ରୀତିକର କର୍ମ କରିବି ହିଁ। ଆଉ ଈଶ୍ୱରଙ୍କୁ ଭଲ ପାଇବାକୁ ଗଲେ ହିଁ ଇଷ୍ଟଙ୍କୁ ଭଲ ପାଇବା ଦରକାର, କାରଣ ଈଶ୍ୱରଙ୍କୁ ତ ଆମେମାନେ ଚିହ୍ନୁନା, ଈଶ୍ୱର ମୃତ ହୁଅନ୍ତି ସେହି ଇଷ୍ଟ ଯିଏ ଆଚାର୍ଯ୍ୟ ଯିଏ ତାଙ୍କ ମଧ୍ୟ ଦେଇ। ଆଉ ଜଣେ ଗୁରୁ ଭାଇ ପଞ୍ଚାନନ ଭାଇ ପଚାରୁଛନ୍ତି, ଗଡ଼ ବା ଈଶ୍ୱର କଥାଟା ସୃଷ୍ଟି କରି ଜଗତର କି ସୁବିଧା ହେଲା। ସେ ଶ୍ରୀ ଠାକୁର କହୁଛନ୍ତି, ଗୋଟେ ଗୋଲ୍ ବା ଲକ୍ଷ୍ୟ ଠିକ୍ ହେଲା ତ। ଦୀପରାଖି ଚତୁର୍ଥ ଖଣ୍ଡରୁ ସଂଗୃହୀତ। ଜୟ ଗୁରୁ।